ଓଡ଼ିଆକୁ ଭଲ ପାଉଥିବା ସମସ୍ତ ଭାଷାପ୍ରେମୀଙ୍କୁ ମୋର ସାଦର ପ୍ରଣାମ। ମୁଁ ସମୀରନ ମିଶ୍ର, ଆଦରଣୀୟ ପବ୍ଲିକ୍ ସ୍କୁଲର ଛାତ୍ରୀ ଅଟେ। ଆଜି ମୁଁ କବି ଶ୍ରୀ ସୌଭାଗ୍ୟ କୁମାର ମଲ୍ଲିକଙ୍କର ଏକ ଶିଶୁ କବିତା ଆବୃତ୍ତି କରିବା ପାଇଁ ଯାଉଛି, ଯାହାର ଶୀର୍ଷକ ହେଉଛି ଶୂନ। ପସନ୍ଦ ହେଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ଶୁଣିବା କବିତା ଶୂନ। ଗଣିତ ଜଗତେ ଶୂନ କେଉଁ ସ୍ଥାନ ପାଇଁ ଅମୃତ ହୁଏ, କେଉଁଠି ଜହର ସମ। ଶୂନଟିର ମୂଲ୍ୟ ନଥାଏ କିଛି, କିନ୍ତୁ ବଦଳାଏ ସଂଖ୍ୟାର ସ୍ଥିତି। ଗଣିତ ରାଇଜେ ଯାଦୁଗର ସିଏ, ହେବ କେ ତାର ସମାନ? ସଂଖ୍ୟାର ଡାହାଣେ ବସିଲେ ଶୂନ, ହେବ ତାହା ସଂଖ୍ୟାର 10 ଗୁଣ। କେବେ ବଦଳେନି ସଂଖ୍ୟାଟି ବାମରେ ବସାଇଲେ ଯେତେ ଶୂନ। ମିଶାଇଲେ ସଂଖ୍ୟାର ସାଥେ ଶୂନଟି, ଉତ୍ତର ମିଳିବ ସେହି ସଂଖ୍ୟାଟି। ଗୁଣି ଦେଲେ କିଛି ମିଳିବନି ସଂଖ୍ୟା, ଗୁଣଫଳ ହେବ ଶୂନ। ହରିଲେ ଶୂନରୁ ଯେତେ ବି ସଂଖ୍ୟା, କେବେ ହେବ ନାହିଁ ତାର ମୀମାଂସା। ଶୂନରୁ ସଂଖ୍ୟାକୁ ଫେଡ଼ାଣ କରିବା ଚେଷ୍ଟାଟି ଅକାରଣ। ଧନ୍ୟବାଦ।